ସମବାୟ ସମିତିର କର୍ମଚାରୀ ରାତିରେ ଘରେ ପଶି ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଥାନାରେ ଅଭିଯୋଗ ପରେ କର୍ମଚାରୀ ଜଣକ ଥାନାରେ ଅଟକ ରହିଛନ୍ତି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଦେବଭୋଗ ସମବାୟ ସମିତିର କର୍ମଚାରୀ ଧନଜୟ ପ୍ରଧାନ ଗତକାଲି ରାତି ପାଖାପାଖି 10:50 ସମୟରେ ସେହି ଗ୍ରାମର ଘର ପିଣ୍ଡରେ ଶୋଇଥିବା ଏକ ମହିଳାଙ୍କ ଶରୀରର ବିଭିନ୍ନ ଜାଗାରେ ହାତ ମାରିବା ସହିତ ଦୁର୍ବ୍ୟବହାର କରୁଥିବା ସମୟରେ ମହିଳା ଜଣକ ଚିତ୍କାର କରିବାରୁ ଘର ଭିତରେ ଶୋଇଥିବା ବୋହୂ ଉଠି ଆସିବାରୁ ଯୁବକ ଦୌଡ଼ି ପଳାଇ ସୋସାଇଟି ଘର ମଧ୍ୟରେ ପଶିଯାଇଥିଲେ। उक्त महिला जनक ग्रामर सरपंच एवं वार्ड मेंबर को एने जड़ाइथिले। तबे गतकाली सासु बहु समवाय समितिर गेट रे ताला पकाई थाना रे एक लिखित अभियोग करथिले। शेषरे पुलिस उक्त अभियोग आधार रे तदंत जारी रखिछि, किंतु अभियुक्त धनंजय फेरार होइथिबा बेले देवभोग सेवा समवाय समितिर सेक्रेटरी घटनाटी को गुरुतर सहकारे नने घटनाटी को चपाई देबा पई उद्यम करबा सहित पुणी पालटा महिला जनक काही कि देवभोग सोसाइटी ऑफिस रे ताला पकाइले बोली अभियोग कर ବେଳେ ମହିଳା ଜଣକ ନ୍ୟାୟ ଦେବା ବଦଳରେ ସୋସାଇଟି ସମ୍ପାଦକ ବିଭିନ୍ନ ପ୍ରକାର ଧମକ ଚମକ ଦେଉଥିବା କଥା ପ୍ରକାଶ କରିଛନ୍ତି ଏବଂ ଉକ୍ତ ମହିଳା ଜଣକ ନ୍ୟାୟ ପାଇଁ ବାଲିଆପାଳ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ରାତି 9:50 ଆମେ ଶୋଇଲେ, 10:50 ହୋଇ ସୁସାର ସମବାୟ ସମିତିର ଧନଜୟ ପ୍ରଧାନ ଯାଇକି ଆମ ଘରେ ଶାଶୁ ଶୋଇଥିଲେ ପିଣ୍ଡାର, ମଶୁରୀ ଖାଞ୍ଚିକି ଶୋଇଛନ୍ତି, ତାଙ୍କ ହାତକୁ ଝିଞ୍ଚାଡ଼ୁଛନ୍ତି, ତାଙ୍କ ଲୁଗା ଟାଣୁଛନ୍ତି, ତାଙ୍କ ଗାଲ ଚିପିଛନ୍ତି। ସେ ଯେହେତୁ ତାଙ୍କ ଦେହରେ ଯେତେବେଳେ ବାଜିଲା, ସିଏ କିଏ ବୋଲି କହିକି ଧନଜୟ ବୋଲି ଡାକି ଦେଇଛନ୍ତି, ଯେତେବେଳେ ଚିତ୍କାର କରୁଛନ୍ତି ସେତେବେଳେ ସିଏ କହୁଛନ୍ତି ପାଟି କରନି କହିକି ତା ପାଟିକି ବୁଝି ଧରିଛି, ମୋତେ ଡାକି ଦେଇ ଟିକି ଟିକି ବୋଲି ମୁଁ ଡାକି ଦେଇଛନ୍ତି। ମୁଁ ଘର ଭିତରୁ ବାହାରିକି ଆସିଲା ବେଳକୁ କୁଦା ମାରିଦେଲେ, ଡିଆ ମାରିଦେଇକି ପଳେଇ ଆସିଲେ। ମୁଁ ପଚାରିନି ଇଏ କେନେ ମା ଆସିଥିଲେ ନା ଧନଜୟ, ମୁଁ ଧନଜୟ ବୋଲି ମୁଁ ଦେଖିଛି କେନେ ଆସିଛି ସେ, ନା ମୁଁ ଜାଣେନି। ମୋ ଲୁଗାଟା ମୋ ହାତ ଟାଣିଲା, ହାତ ଟାଣିକି ଯେତେବେଳେ ମୋ ଗାଲକୁ ହାତ ଏୟାର କରିବାକୁ କଲା, ସେତେବେଳେ ମୁଁ କିଏ ବୋଲି କହି ଧନଜୟ ତୁ ଏତେ ରାତି କେନେ ଆସିଛୁ ବୋଲି ପଚାରିଦେଲା, ମୋତେ ପାଟି କରନି ମୁଁ ମୁହଁ ବୁଝି ଧରୁଛି। ଆଉ ରାତି ଦେଖ ସିଏ ମଶୁରୀ ସିଏ କଷି ଆସିବା ସମୟରେ ମୋ ଶାଶୁ ତା ହାତକୁ ଭିଡ଼ି ଧରୁଛନ୍ତି ମଶୁରୀ ମିଶାକି, ସେ ଦୌଡ଼ିକି ପଳେଇଲା ପରେ ମୋ ଶାଶୁ ଦୌଡ଼ିକି ଆସିଲେ ଗଳିକି, ଆସିଲା ପରେ ଆଉ ତା ଖୋଜ ଖବର ନାହିଁ। ସକାଳୁ ଆସିକି ଦେଖିଲା ବେଳକୁ ଆମେ ଆସିଲେ ମା ଦେଖିକି ଗଲେ ସୋସାଇଟିର ସେ ରହିଛି, ଆସିକି ଆମେ ଚାବି ପକାଇଲୁ। ତାଙ୍କ ଭାଇ ଆଉ ତାଙ୍କ ଭାଇକୁ କିସ କହିଲେ ନା, ଯେ ଶୁଣାଶୁଣି ହେଇକି ତାଙ୍କ ବଂଶକୁ ମୁଁ ଫୋନ୍ କରିଥିଲି, ସରପଞ୍ଚ ୱାର୍ଡ଼ ମେମ୍ବର ଗାଁର 8-10 ଜଣ ଲୋକଙ୍କୁ ଫୋନ୍ କରିଥିଲି। ଫୋନ୍ କଲା ସତ୍ତ୍ୱେ କିଛି ଲୋକ ଫୋନ୍ ଉଠାଇଲେ, କିଛି ଲୋକ ଫୋନ୍ ଉଠାଇ ନାହାନ୍ତି। ସକାଳେ ଫୋନ୍ କରିକି ପଚାରିଲେ ଏସବୁ କଥା କିସ, କିଏ 12 କିଏ ଗୋଟେ ବେଳେ ଫୋନ୍ କରି ପଚାରିଲି ରାତିରେ ଫୋନ୍ କଲ କାହିଁକି, ମୁଁ କହିଲି ଏସବୁ ଘଟଣା ତାଙ୍କୁ ସବୁ ଜଣାଇଲି। ଜଣାଇଲା ପରେ ସେମାନେ କହିଲେ ସକାଳେ ପାଉ ଗୋଟେ ଯାହା ନିଷ୍ପତ୍ତି ନେବା, ଠାଉମାରି ହେଇକି ସେମାନେ କହିଲେ ସମସ୍ତେ, ସେ ଆମ ଗାଁର ବାବୁଲା ପ୍ରଧାନ, ଅମୂଲ୍ୟା ନାୟକ, ମୃତ୍ୟୁଞ୍ଜୟ ପ୍ରଧାନ, ତୁନା ମହାନ୍ତି, ଏତିକି ଲୋକ ମୋତେ କହିଲେ ଯେ ତୁମେ ଗୋଟେ କଥା ନେବା। ବେଳେ କହିଲେ 4 ବେଳକୁ, ବେଳେ କହିଲେ ସଞ୍ଜି ବେଳକୁ। ତାଙ୍କ ବୋଉ ପାଖକୁ ଫୋନ୍ କଲା, ତାଙ୍କ ସ୍ତ୍ରୀ ପାଖକୁ ଫୋନ୍ କଲା, ଫୋନ୍ କଲା ସତ୍ତ୍ୱେ ତାଙ୍କ ସ୍ତ୍ରୀ କହିଲେ ତୁମେ ତାଙ୍କୁ ଯେ ଚାବି ମାରିକି ରଖିଛ, ତାହେଲେ ଗୋଟେ କାମ କର, ତୁମେ ସିଏ ଇନକେସ୍ ଗୋଟେ କ'ଣ ଚାହୁଁଛନ୍ତି ଏବେ କ'ଣ ନିଆଇ ଦରକାର, ସେ ଲୋକକୁ ଅଣାଯାଉ। ସିଏ ବର୍ତ୍ତମାନ ତାଙ୍କ ଭାଇ ସାମିଲ ହେଇକି ମୋତେ କଥା ଦେଲେ କିସ, ନା ଆମେ ଦୋଷୀକୁ ଦଣ୍ଡ ଦେବୁ, ଯାହାନେ ଗୋଟେ ନିଡ଼ିଆ ଫିଡ଼ିଆ ଡାକନ୍ତୁନି, ଆମେ ଗୋଟେ ଗୋଟେ ବସିକି ସମାଧାନ କରିଦେବୁ। ମୁଁ କହିଲି ଦିନ 10 ପର୍ଯ୍ୟନ୍ତ ସମୟ ଦେଲି, ମୁଁ ଆଉ ବେଶୀ କିଛି ଦେଇପାରିବି ନାହିଁ, ଯେହେତୁ ମୋ ଘରେ କେହି ପୁରୁଷ ଲୋକ ନାହାନ୍ତି, ଆମେ 2 ମହିଳା ହିଁ ଚଳୁ। କ'ଣ ଭାବୁଛନ୍ତି ସେ କାହିଁକି ଆପଣଙ୍କ ଘରକୁ ଯାଇଥିଲା, କ'ଣ ଭାବୁଛନ୍ତି ଆପଣ, କ'ଣ କରିତେ ହେଲେ ମୁଁ ଜାଣିବି କେମିତି, ତା କ'ଣ ଉଦ୍ଦେଶ୍ୟ ଥିଲା, ତାଙ୍କ ବୋହୂ ଉପରକୁ ଇଣ୍ଟରେଷ୍ଟ ଥିଲା କି ତାଙ୍କ ଶାଶୁ ଉପରେ, ଆମେ ତ ଜାଣିନୁ। ଏହାକୁ ଯଦି ଝିଅ ବୋହୂ ଉପରେ ଆଖି ପକାଇବେ, ତାହେଲେ ଆମେ ଗାଁ ଘରେ ରହିବୁନି, ତାହେଲେ ଯାହା ଘରେ ପୁରୁଷ ଲୋକ ନ ରହିବ, ତାହେଲେ ସ୍ତ୍ରୀ ଲୋକ ରହିପାରିବ ନାହିଁ। ହରେକୃଷ୍ଣ ସାହୁ, ଏ ଯେଉଁ ମହିଳା ଦୁଇଜଣ ଆସି ଗେଟ୍ରେ ତାଲା ପକାଇକି ବସିଛନ୍ତି, କର୍ମଚାରୀମାନେ ବାହାରେ ଛିଡ଼ା ହେଇଛି, ଘଟଣା କ'ଣ? ଘଟଣା ମୁଁ ଜାଣିନି, ଛୁଟି ଆମର ଅଫିସ୍ ଖୋଲିଲା 10:00, 10:00 ପରେ ମୁଁ 10:15 ପହଞ୍ଚିଲି, 10:15 ପହଞ୍ଚିବାକୁ ଅଫିସ୍ ତାଲା ପଡ଼ିଛି। ପଚାରିବାକୁ ସେମାନେ କହୁଛନ୍ତି କାଲି ସେ ଜଣେ ଷ୍ଟାଫ୍, ଆମର ଷ୍ଟାଫ୍ ଏଇଠି ଥିଲେ, କାହା ଘରେ ପଶିଛନ୍ତି, କିସ କରିଛନ୍ତି, ଧନଞ୍ଜୟ ପ୍ରଧାନ, ହଁ ପଶିଛି ବୋଲି ସେଇପାଇଁ ସେମାନେ ତାଲା ପକାଇଛନ୍ତି। ସେ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି।